ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଭାଇ, ମୁଁ ସକାଳୁ ସକାଳୁ ଉଠିକି ଆଜି ଭାବିଲି ଯେ ଚୁଟି ଫୁଟି କାଟିଦେବି ଭାଇ। ପୁରା ଚୁଟି ଦାଢ଼ି ସବୁ ବଢ଼ିକି ପୁରା ଇଏ ହେଲା। ତାପରେ ମୋତେ ପ୍ରବଳ ଭୋକ, ମୁଁ ଚାଲି ଟିକେ ଭାଇ ପଖାଳ ଖାଇବା ପାଇଁ। ମୋ ଭଳିଆ କିଏ ବି ସକାଳୁ ସକାଳୁ ଭାଇ ଶୀତ ଦିନ ପଖାଳ ଖାଉଛ, ପୁଣି 9ଟା ଦିନ 9ଟା ବେଳୁ, ନିହାତି ଭାବେ କମେଣ୍ଟ କରିବ। ତାପରେ ତାପରେ ମୁଁ ଟିକେ ଏଠି ଗାଡ଼ିକି ବାହାର କରିକି, ଟିକେ ଷ୍ଟାର୍ଟ ଫାର୍ଟ କରିକି, ତାପରେ ଡାଇରେକ୍ଟ ଚାଲିଲି ଭାଇ ସେଲୁନକୁ। ସେଲୁନରେ ପହଞ୍ଚିଗଲି। ସେଲୁନରେ ପହଞ୍ଚିଲା ବେଳକୁ ଭାଇ ତାଙ୍କର ଏଇଠି ତାଙ୍କର ଟିକେ ଠାକୁର ପୂଜା କରୁଥିଲେ। ମୁଁ ବି ଏଠି ବହୁତ ସକାଳୁ ପହଞ୍ଚିଲି ନା, ପାଖାପାଖି 9:30 ଖଣ୍ଡ ଆଜି ପହଞ୍ଚି ଯାଇଥିଲି। ଦେଖିପାରୁଥିବେ, ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦେଉଛି। अबे साले। ତାପରେ ଏଠି ଭାଇ ତାଙ୍କର ପୂଜା ପାଠ ସାରିକି ଆସିଗଲେ ମୋ ପାଖକୁ। ତାପରେ ଟିକେ ଏଠି ବେକ ଟିକେ ଟେପ୍ ଫେପ୍ ମାରିକି, ଯେମିତି ଚୁଟି ଫୁଟି ନ ପଡ଼ିବ, ତାପରେ ପୁଣି କପଡ଼ା ଫପଡ଼ା ଟାଙ୍ଗିକି ମୋ ବେକରେ, ତାପରେ ସବୁ ରେଡ଼ି। ତାପରେ ଆଜ୍ ୟୁଜୁଆଲ୍ ଆମର ସବୁ ଚୁଟି ଫୁଟି ଏଠି ନା କଟାକଟି ଆରମ୍ଭ ହେଇଯିବ। ତାପରେ ଏଠି ଦେଖିପାରୁଥିବ, ମୋ ଚୁଟି ଫୁଟି ସବୁ କଟା ସରିଗଲା। ନିହାତି ଭାବେ କମେଣ୍ଟ କରି କେମିତି ଲାଗୁଛି ହେୟାର କଟ୍ଟା ମୋର। ତାପରେ ମୁଁ ଘରକୁ ଆସିଥିଲି ଭାରି। ଘରକୁ ଆସି ଟିକେ ଦେଖିବେ, ମିକ୍ସଚର ଫିକ୍ସଚର ଖାଉଥିଲି। ମିକ୍ସଚର ଖାଇ ଖାଇ ବି ମିକ୍ସଚର ପ୍ୟାକେଟ୍ ସାରିଦେଲି। अबे साले। ମାନେ ଅଳ୍ପ ଥିଲା, ସାରିଦେଲି। ତାପରେ ଗାଧେଇ ପାଧେଇକି ଭାଇ ମୁଁ ଚାଲିଲି ଟିକେ ଖିଆପିଆ କରିବି, ଭୋକ ପ୍ରବଳ ହେଲାଣି। ଏଇ ଦେଖିପାରୁଥିବ ମୁଁ ଖରାବେଳ ଖାଇବା। ରହୁଛି, ଟାଟା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।